ମାନେ ଲୁଣିଆ ଲାଗୁଛି ବେଶୀ। ହଁ ଲୁଣ ଆମେ ଚାଖିକି ଯେତେବେଳେ ଇଏ ମିଶେଇ ସେ ଲୁଣ ପକେଇଲାନି କି? ନାଇଁ ହଳ କଲର ଚେଞ୍ଜ ହେଇଯାଉଛି ଭଲସେ କଲର ଚେଞ୍ଜ କାହିଁକି ବିଲାତି ପକେଇ ଦେଇଥିଲୁ ବେଟୁ। ଟମାଟୋ ଟିକେ ଅଧିକ ପକେଇ ଦିଅ। ନା ଟମାଟୋ ପକେଇଛି। ଟମାଟୋ ଗ୍ରାଇଣ୍ଡିଂ ହେଇଥିଲା। ଗ୍ରାଇଣ୍ଡିଂ ହେଇଥିଲା ନା ଅସୁବିଧା ହେଇଯିବ। ଗୋଟେ ଟିକେ ପକେଇବୁ ନା ଝୋଳଟା ବହଳିଆ ହବ ନା। ହଁ ଟମାଟୋ ଟିକେ ପକାଅ। ମାନେ ପକେଇଥିଲୁ କିରେ? ହଁ ଦିଟା ପକେଇଥିଲି। ଆଜି ଗୋଟେ ବାଳ କାଟିରେ ଗୋଟେ ଭଲ ମ୍ୟାଚ୍ ଥିଲା ଦେଖିବା ପାଇଁ। ବାସ୍ନାଟା କିନ୍ତୁ ଭଲ ହଉଛି। ବାଳ କାଟି ଯିବା ମ୍ୟାଚ୍ ଦେଖିବା ପାଇଁ ଖାଇକି। ଆଉ ଗୋଟେ ଛାଡ଼ିଥିଲେ ନା ଯିବା। ଚାଲ ତମେ ବି। ତମେ ଆସିବାକୁ ସକାଳ ହବ। ତମେ ଆସିବାକୁ କାହା ସହିତ ଗୋଟେ ଫ୍ଲାଟ୍ ହେଇଯାଇଛି ମୋର ଓକିଲ ଚିହ୍ନା ଅଛନ୍ତି। ହେଇଗଲା କ'ଣ ହେଲା। ମୁଁ ଆଉଛି 5 ମିନିଟ୍ ଭିତରେ। ବିଟୁ ମାଣ୍ଡି କ'ଣ ଖାଇବା ପାଇଁ ଆସିବ? ओए भाई ए प्रणव भाई ए भाई एड़ा ना